ପରିବାର ଗୁଡ଼ିକର ଯେଉଁ ସବୁ ଆତ୍ମୀୟ ମାନେ ଜୀବନହାନି ଯେଉଁମାନଙ୍କର ହେଇଛି ତାଙ୍କ ପରିବାରକୁ ଦେଖିଲା ପରେ ମନ ଅତ୍ୟନ୍ତ କଷ୍ଟ ହେଉଛି, ଅତ୍ୟନ୍ତ ମର୍ମାହତ ସମସ୍ତେ ଅଛନ୍ତି। ଗୋଟିଏ ଗୋଟିଏ ପରିବାରରୁ ବାପା ଗଲା, ପୁଅ ଗଲା, ଛୋଟ ଝିଅ ଗଲା, କେଉଁ ପରିବାରରୁ କାମ କରିବା ଲୋକ ଗଲା, ପୁଣି ସେ ପରିବାରର ଆଉ କିଏ ଜଣେ ମେଡ଼ିକାଲରେ ମୃତ୍ୟୁ ସହ ସଂଘର୍ଷ କରୁଛି। ଏ ଘର ଲୋକମାନେ କିଂ କର୍ତ୍ତବ୍ୟ ମୂଢ଼ ହେଇଛନ୍ତି, ହତବାକ ହେଇଛନ୍ତି, ତାଙ୍କୁ ଦେଖିବା ବହୁତ କଷ୍ଟ ହେଉଛି। ଆମେ ଆସିଥିଲୁ ସେ ପରିବାରଗୁଡ଼ିକୁ ସମବେଦନା ଜଣାଇବା ପାଇଁ। ନିଜେ ଏଠିକାର ବିଧାୟକ ନୀଲୁ ନନା ଆଉ ଆମର ଏଠିକାର ନେତା ଲୋକସଭାର ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ପ୍ରତିଦିନ ଅଞ୍ଚଳରେ ବୁଲି ଡାକ୍ତରଖାନାକୁ ଯାଇକି ଯେଉଁ ପୀଡ଼ିତମାନଙ୍କର କଥା ବୁଝୁଛନ୍ତି। ଆମ ଦ୍ୱାରା ଯାହା ସମ୍ଭବ ହେବ ସମବେଦନା ସହ ଏମାନଙ୍କୁ ଏବେ ଯେଉଁ ସବୁ ଘଟଣା ସବୁ ଖରାପ ଖବର ପ୍ରତିଦିନ ଆସୁଛି, ଆଜି ବି ଆମେ ପ୍ରଭୁଙ୍କ ଦର୍ଶନ କରି ଫେରିଲା ବେଳେ ପୁଣି ଗୋଟିଏ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ତାଙ୍କ ବି ଗୋଟେ ଦୁର୍ଭାଗ୍ୟଜନକ ଦେଖିବା ପାଇଁ ମିଳିଲା। ତେଣୁ ୟାକୁ କ'ଣ ଶବ୍ଦରେ ବର୍ଣ୍ଣନା କରିବା, ଆମେ ମୁଁ ପୁଣି ଆଉ ଥରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏମାନଙ୍କୁ ଶୀଘ୍ର ତାଙ୍କ ମନ ଠିକ୍ ରହୁ। ତେଣୁ ଯେହେତୁ କ୍ଷତି ତ ଅପୂରଣୀୟ, ଏଇ ଯେଉଁ କ୍ଷତି ତ କିଛି ଆଉ ଭରପାଇର କରିବାର ଭରଣା କରିବାର କିଛି ବିକଳ୍ପ ନାହିଁ। ପ୍ରଭୁଙ୍କର ଯାହା ଇଚ୍ଛା ଆମର ସମବେଦନା ସେ ପରିବାରଗୁଡ଼ିକ ସକାଶେ।